ବନ୍ଧୁଗଣ, ଘରେ ଝିଟିପିଟି ରହିବା ଦ୍ୱାରା କଣ ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବୀ ଲକ୍ଷ୍ମୀ ନିଜ ଆସନ ଉପରେ ବିରାଜମାନ ଥିଲେ। ସେହି ସମୟରେ ଦେବର୍ଷି ନାରଦ ସେଠାରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଦେବୀ ଲକ୍ଷ୍ମୀ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆଜି ଏଠାକୁ ଆସିବାର କେଉଁ ପ୍ରୟୋଜନ ରହିଛି? ଦେବର୍ଷି ନାରଦ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କରି କହିଲେ, ହେ ଦେବୀ, ଆଜି ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଯାହାଦ୍ୱାରା ମୋରି ମନ ବ୍ୟାକୁଳ ହେଉଅଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ପଚାରନ୍ତୁ, ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବାର ପ୍ରୟାସ କରିବି। ଦେବର୍ଷି ନାରଦ କହିଲେ, ହେ ଦେବୀ, ମୁଁ ଦେଖିଛି କି କଳିଯୁଗରେ ପ୍ରତ୍ୟେକଙ୍କ ଘରେ ଝିଟିପିଟି ରହିଥାନ୍ତି। ଏହାଦ୍ୱାରା ଘରେ ଝିଟିପିଟି ରହିବା ଦ୍ୱାରା କଣ ହୋଇଥାଏ? ଘରେ ଝିଟିପିଟି ରହିବା ଶୁଭ ନା ଅଶୁଭ ହୋଇଥାଏ? ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ମାନବ ଜାତି ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ହେ ଦେବର୍ଷି ନାରଦ, ଝିଟିପିଟି ମାନେ ନିଜ ସହିତ କେତେ ସାରା ରହସ୍ୟ ନେଇକରି ଚାଲିଥାନ୍ତି। ଯଦି ତୁଳସୀ ଓ ମନ୍ଦିରରେ ଝିଟିପିଟି ଦେଖାଯାଏ, ତେବେ ବ୍ୟକ୍ତିର ଭାଗ୍ୟ ବଦଳାଇବା ପର୍ଯ୍ୟନ୍ତ ତାଙ୍କରି ରାସ୍ତା ନିଶ୍ଚୟ କରିଥାଏ। ଅଲଗା ଅଲଗା ରଙ୍ଗର ଝିଟିପିଟି ମଧ୍ୟ ରହିଥାନ୍ତି। କେତେ ସାରା ଝିଟିପିଟି ଦେଖିବା ଦ୍ୱାରା କିଛି ଭିନ୍ନ ଭିନ୍ନ ପ୍ରକାରର ସଂକେତ ହୋଇଥାଏ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଆପଣଙ୍କୁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣନ୍ତୁ। ଯିଏ ବି ଏହି କଥାକୁ ପୁରା ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣିଥାଏ, ତାରି ଉପରେ ମୋରି କୃପା ସର୍ବଦା ବନି ରହିଥାଏ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣ କଥା କହିବା ଆରମ୍ଭ କରନ୍ତୁ। ମୁଁ ଏହାକୁ ଶେଷ ଯାଏ ନିଶ୍ଚୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ପ୍ରଥମେ ଶୁଣନ୍ତୁ, କଳା ରଙ୍ଗର ଝିଟିପିଟି ଘରେ ଥିଲେ କଣ ହୋଇଥାଏ? ହେ ଦେବର୍ଷି ନାରଦ, ଯଦି ଘରର କେଉଁ ସ୍ଥାନରେ ମଧ୍ୟ ଝିଟିପିଟି ରହିଥାଏ, ଅର୍ଥାତ୍ କଳା ରଙ୍ଗର ଝିଟିପିଟି ରହିଥାଏ, ତେବେ ତାକୁ ଘଉଡ଼ାଇ ଦିଅନ୍ତୁ। ଏହା ସତ୍ୟ କି ଝିଟିପିଟି ମାତା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ, କିନ୍ତୁ କଳା ରଙ୍ଗର ଝିଟିପିଟି ଦରିଦ୍ରତାର ସଂକେତ ହୋଇଥାଏ। କଳା ରଙ୍ଗର ଝିଟିପିଟି ଯଦି ଆପଣଙ୍କ ଘରେ ଦେଖାଯାଏ, ତେବେ ଏହାର ଅର୍ଥ କି ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। କଳା ରଙ୍ଗର ଝିଟିପିଟିକୁ ଶୀଘ୍ରରୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ, ନଚେତ୍ ଭଲ ପରିମାଣ ହୋଇନଥାଏ। କଳା ରଙ୍ଗର ଝିଟିପିଟି ଅଲକ୍ଷ୍ମୀର ସଂକେତ ହୋଇଥାଏ। କଳା ଝିଟିପିଟି ନିଜ ସହ ଦୁର୍ଭାଗ୍ୟ ନେଇକରି ଚାଲିଥାଏ। ଦୁଃଖ, କଷ୍ଟ, ଯନ୍ତ୍ରଣା, ଭୂତ ପ୍ରେତ ଆତ୍ମାର ବାସ ହୋଇଯାଇଥାଏ। ଏହି ସବୁ କଳା ରଙ୍ଗର ଝିଟିପିଟି ନିଜ ସହିତ ନେଇକରି ଚାଲିଥାଏ। ଯଦି ଆପଣଙ୍କୁ କଳା ରଙ୍ଗର ଝିଟିପିଟି ଦେଖାଯାଏ, ତେବେ ତାକୁ ଶୀଘ୍ର ଦୂର କରି ଦିଅନ୍ତୁ। ଏହା ସହ କଳା ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ତେବେ ଏହାର ଅର୍ଥ ହୋଇଥାଏ କି ଆପଣଙ୍କ ଉପରେ କାହାର ଖରାପ ନଜର ରହିଛି, କିମ୍ବା କିଛି ବର୍ଷ ମଧ୍ୟରେ ଆପଣଙ୍କ ମୃତ୍ୟୁ ହୋଇଯିବ। ଯଦି ଆପଣଙ୍କ ଉପରେ କଳା ଝିଟିପିଟି ପଡ଼େ, ତେବେ ଶୀଘ୍ରରୁ ଶୀଘ୍ର ଗାଧାନ୍ତୁ, ଗଙ୍ଗା ଜଳ ଛିଞ୍ଚନ୍ତୁ, କିମ୍ବା ଗଙ୍ଗା ସ୍ନାନ କରନ୍ତୁ ତଥା ତୀର୍ଥଯାତ୍ରା କରନ୍ତୁ। ଅସୁବିଧା ଟଳିଯିବ, ମୃତ୍ୟୁ ମଧ୍ୟ ଟଳିଯିବ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଶୁଣନ୍ତୁ, ଘରେ ହାଲୁକା ଲାଲ ରଙ୍ଗର ଝିଟିପିଟି ଥିଲେ କଣ ହୋଇଥାଏ? ହେ ଦେବର୍ଷି ନାରଦ, ଯଦି ଘରେ ହାଲୁକା ଲାଲ ରଙ୍ଗର ଝିଟିପିଟି ଦେଖାଯାଏ, ତେବେ ଆପଣଙ୍କ ପୂର୍ବଜ ଆପଣଙ୍କଠୁ ରୁଷ୍ଟ ଅଛନ୍ତି। ଏପରି ରଙ୍ଗର ଝିଟିପିଟି ଘରେ ରହିବା ଭଲ କଥା ନୁହେଁ। ସୂର୍ଯ୍ୟଙ୍କ ଦୁର୍ବଳ ହେବାର ସଂକେତ ମଧ୍ୟ ମାନା ଯାଇଥାଏ। ଏପରି ରଙ୍ଗର ଝିଟିପିଟି ଦୁର୍ଭାଗ୍ୟର ପ୍ରତୀକ ହୋଇଥାଏ। ଏହି ଝିଟିପିଟି ମାନଙ୍କ ଠାରୁ ଦୂରରେ ହିଁ ରୁହନ୍ତୁ। ଏପରି ଝିଟିପିଟି ଘରେ ରହିବା ଅର୍ଥ ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିବା ହୋଇଥାଏ। ଏହି ରଙ୍ଗର ଝିଟିପିଟି ଏହା ଦର୍ଶାଇଥାଏ କି ଆପଣଙ୍କ ପୂର୍ବଜ ଆପଣଙ୍କ କାର୍ଯ୍ୟରେ ଖୁସି ନାହାନ୍ତି। ଯଦି ଏପରି ରଙ୍ଗର ଝିଟିପିଟି ଆପଣଙ୍କୁ କେବେ କେବେ ମଧ୍ୟ ଦେଖାଦିଏ, ତେବେ ତାଙ୍କୁ ବିନା କ୍ଷତ ପହଞ୍ଚାଇ ଘରୁ ବାହାର କରିଦିଅନ୍ତୁ ଓ ଏପରି କୌଣସି କାମ ନ କରନ୍ତୁ ଯାହାଦ୍ୱାରା ଆପଣଙ୍କ ପୂର୍ବଜ ଆପଣଙ୍କ ଠାରୁ ରୁଷ୍ଟ ହୁଅନ୍ତୁ। ଯଦି ହାଲୁକା ଲାଲ ରଙ୍ଗର ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ତେବେ ଶୀଘ୍ର କ୍ଷମା ମାଗି ନିଅନ୍ତୁ, କାରଣ ଏହାର ସିଧା ସିଧା ସଂକେତ ହୋଇଥାଏ କି ଆପଣଙ୍କ ପୂର୍ବଜ ଆପଣଙ୍କ କାର୍ଯ୍ୟରେ ଖୁସି ନାହାନ୍ତି। ତଥା ହାଲୁକା ଲାଲ ରଙ୍ଗର ଝିଟିପିଟି ଆପଣଙ୍କ ଉପରେ ପଡ଼େ ତ ଶୀଘ୍ର ସୁନାର ପାଣିରେ ଗାଧାନ୍ତୁ, ନଚେତ୍ ଆପଣଙ୍କୁ ବର୍ବାଦ ହେବାରୁ କିଏ ମଧ୍ୟ ରୋକିପାରିବ ନାହିଁ। ଏହା ସହ ମନେ ରଖନ୍ତୁ, ହାଲୁକା ଲାଲ ରଙ୍ଗର ଝିଟିପିଟିକୁ ଆପଣ କୌଣସି କ୍ଷତ ନ ପହଞ୍ଚାନ୍ତୁ, ନଚେତ୍ ଆପଣଙ୍କ ମୃତ୍ୟୁ ନିଶ୍ଚିତ ଅଟେ। କାରଣ ଏପରି ରଙ୍ଗର ଝିଟିପିଟି ଆପଣଙ୍କ ପୂର୍ବଜଙ୍କ ସହ ଜଡ଼ିତ ହୋଇଛି ଓ ତାକୁ କ୍ଷତ ପହଞ୍ଚାଇବା ଅର୍ଥ ଆପଣ ବର୍ବାଦ ହେବା ନିଶ୍ଚୟ ଅଟେ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣ, ଦାଗ ଦାଗ ଥିବା ଝିଟିପିଟି ଘରେ ଥିଲେ କଣ ହୋଇଥାଏ? ହେ ଦେବର୍ଷି ନାରଦ, ଯଦି ଆପଣଙ୍କୁ ଏହି ପ୍ରକାର ଝିଟିପିଟି କେଉଁଠାରେ ମଧ୍ୟ ଦେଖାଯାଏ, ତେବେ ଶୀଘ୍ର ବୁଝିନେବା ଉଚିତ କି ଆପଣଙ୍କ ଘର ଉପରେ କିଏ କଳା ଯାଦୁ କରିଛି। ଏହି ରଙ୍ଗର ଝିଟିପିଟି ମାନଙ୍କ ସମ୍ବନ୍ଧ କଳା ଯାଦୁ ସହ ହୋଇଥାଏ।
ଯେଉଁ ବି ଘରେ ଏପରି ଝିଟିପିଟି ରହିଥାନ୍ତି ଅର୍ଥ ଆପଣଙ୍କ ଉପରେ କାହାର ଖରାପ ନଜର ରହିଛି ଓ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଯଦି ଆପଣ ଏପରି ଝିଟିପିଟି ମାନଙ୍କୁ ଘରୁ ନ ବାହାର କରନ୍ତି ତେବେ ଆପଣ ବର୍ବାଦ ହୋଇପାରନ୍ତି। ଧ୍ୟାନ ରଖ, ଘରୁ ବାହାରିବା ସମୟରେ ଏହି ଝିଟିପିଟି ମାନଙ୍କୁ କୌଣସି ହାନି ନ ପହଞ୍ଚାନ୍ତୁ, ନଚେତ୍ ସବୁ ନକାରାତ୍ମକ ଉର୍ଜା ଆପଣଙ୍କ ଉପରକୁ ଆସିପାରେ। ଏହା ସହ ଆପଣଙ୍କ ଶରୀରରେ ନିଜର ଡେରା ଜମାଇ ପାରନ୍ତି। ଏପରି ଶକ୍ତି ଗୁଡ଼ିକୁ ବାହାର କରିବା କଷ୍ଟ ହିଁ ନୁହଁ, ଅସମ୍ଭବ ହୋଇଯାଇଥାଏ। ଏହି କାରଣରୁ ଛୋଟରୁ ଛୋଟ ଭୁଲର ଧ୍ୟାନ ରଖିବା ଉଚିତ ଓ ଧ୍ୟାନ ପୂର୍ବକ ଏହି ଝିଟିପିଟି ମାନଙ୍କୁ ଘରୁ ବାହାର କରିଦିଅନ୍ତୁ। ଯଦି ଏହିପରି ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ ତେବେ ଶୀଘ୍ର ସ୍ନାନ କରି ଆପଣଙ୍କ ଶରୀର ଉପରେ ଗଙ୍ଗାଜଳ ଛିଞ୍ଚନ୍ତୁ, ନଚେତ୍ ଭୂତ ପ୍ରେତ ଆପଣଙ୍କ ଭିତରକୁ ଆସିପାରନ୍ତି ଓ ଆପଣଙ୍କୁ କିଏ ମଧ୍ୟ ବଞ୍ଚାଇ ପାରିବ ନାହିଁ। ଏପରି ଝିଟିପିଟି ମାନଙ୍କ ଠାରୁ ଏତିକି ଦୂରରେ ରୁହନ୍ତୁ ଯେତିକି ଆପଣ ରହିପାରିବେ। ଯଦି ଆପଣ ବର୍ବାଦ ହେବାକୁ ଚାହାନ୍ତି ନାହିଁ ତେବେ ଧ୍ୟାନରେ ଏପରି ଝିଟିପିଟି ମାନଙ୍କୁ ଘରୁ ବାହାର କରିଦିଅନ୍ତୁ ଓ ଘରର କୋଣ କୋଣରେ ଗଙ୍ଗାଜଳ ଛିଞ୍ଚନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, ଏବେ ଶୁଣନ୍ତୁ ବାଦାମୀ ରଙ୍ଗର ଝିଟିପିଟି ଘରେ ରହିବା ଦ୍ୱାରା କଣ ହୋଇଥାଏ। ହେ ଦେବଶ୍ରୀ ନାରଦ, ଯଦି ଆପଣଙ୍କୁ ଆପଣଙ୍କ ଘରର କେଉଁଠାରେ ମଧ୍ୟ ବାଦାମୀ ରଙ୍ଗର ଝିଟିପିଟି ଦେଖାଯାଏ ତେବେ ବୁଝି ନିଅନ୍ତୁ କି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ରହିଛି। ମାତା ଲକ୍ଷ୍ମୀ ଆପଣଙ୍କ ଠାରୁ ବହୁତ ପ୍ରସନ୍ନ ଅଛନ୍ତି। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ଘରେ ବାଦାମୀ ରଙ୍ଗର ଝିଟିପିଟି ଦେଖାଯାଉଅଛି। ବାଦାମୀ ରଙ୍ଗର ଝିଟିପିଟି ମାତା ଲକ୍ଷ୍ମୀଙ୍କୁ ଦର୍ଶାଇଥାଏ। ଯଦି ଆପଣଙ୍କ ଘର କେଉଁଠାରେ ମଧ୍ୟ ବାଦାମୀ ରଙ୍ଗର ଝିଟିପିଟି ରହିଛି ତେବେ ବୁଝି ନିଅନ୍ତୁ କି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିଛନ୍ତି। ଆପଣଙ୍କ ଘରକୁ ବହୁତ ଶୀଘ୍ର ସୁଖ ଓ ସମୃଦ୍ଧି ଆସିବାକୁ ଯାଉଛି। ଆପଣଙ୍କ ଘରେ ଶାନ୍ତି ବନି ରହିବ, ଆପଣଙ୍କ ବହୁତ ଉନ୍ନତି ହେବ ଓ ଆପଣ ବହୁତ ଶୀଘ୍ର ହିଁ ଧନବାନ ହେବେ। ଯଦି ବାଦାମୀ ରଙ୍ଗର ଝିଟିପିଟି ଆପଣଙ୍କ ଉପରେ ପଡ଼ିଯାଏ ତେବେ ଏହା ଦ୍ୱାରା ନକାରାତ୍ମକ ଉର୍ଜାର ସଂକେତ ବିଲକୁଲ ନ ମାନନ୍ତୁ, କାରଣ ବାଦାମୀ ରଙ୍ଗର ଝିଟିପିଟି ନିଜ ସହିତ ସକାରାତ୍ମକ ଉର୍ଜା ନେଇକରି ଚାଲିଥାଏ। ବାଦାମୀ ରଙ୍ଗର ଝିଟିପିଟି ଯେଉଁ ମନୁଷ୍ୟ ଉପରେ ପଡ଼ିଥାଏ ସେ ଧନବାନ ହୋଇଯାଇଥାଏ ଓ ତାର ଭାଗ୍ୟ ଚମକାଇ ଦେଇଥାଏ। ଯଦି ବାଦାମୀ ରଙ୍ଗର ଝିଟିପିଟି ଆପଣଙ୍କୁ କୌଣସି ପର୍ବରେ ଦେଖାଯାଏ ତେବେ ବୁଝି ନିଅନ୍ତୁ କି ଆପଣ ବହୁତ ଶୀଘ୍ର ହିଁ ଧନବାନ ହେବେ ଓ ମାତା ଲକ୍ଷ୍ମୀ ଆପଣଙ୍କଠୁ ବହୁତ ପ୍ରସନ୍ନ ଅଛନ୍ତି। ତେବେ ଏହି ମଧ୍ୟରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ପୁଣ୍ୟ କରି ରୁହନ୍ତୁ ଓ ପୂଜାପାଠ କରି ରୁହନ୍ତୁ। କିନ୍ତୁ ଧ୍ୟାନ ରଖ, ଯଦି ବାଦାମୀ ରଙ୍ଗର ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ ତେବେ ସୁନାର ପାଣି ନିଜ ଶରୀର ଉପରେ ଛିଞ୍ଚନ୍ତୁ। ଏହା ଦ୍ୱାରା ଆପଣଙ୍କ ଉପରେ ଧନର ବର୍ଷା ହେବ। କୌଣସି ବି ଝିଟିପିଟି ଶରୀର ଉପରେ ପଡ଼ୁ କିନ୍ତୁ ଗଙ୍ଗା ଜଳରେ ଛିଞ୍ଚନ ଅବଶ୍ୟ କରିବା ଉଚିତ, ଯାହାଦ୍ୱାରା ସକାରାତ୍ମକ ଉର୍ଜାର ଭରପୁର ଆପଣଙ୍କୁ ଲାଭ ମିଳିପାରିବ। ଏପରି କରିବା ଅତି ଆବଶ୍ୟକ ଅଟେ, କାରଣ ଏହା ସକାରାତ୍ମକ ଉର୍ଜାକୁ ଦର୍ଶାଇଥାଏ ଓ ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଦାରିଦ୍ର୍ୟତାର ବାସ ହୋଇନଥାଏ। ଏହା ସହ ନକାରାତ୍ମକ ଉର୍ଜା ଆପଣଙ୍କଠୁ ଦୂରରେ ରହିବ, କୌଣସି ବେମାର ହେବ ନାହିଁ ଓ ଆପଣଙ୍କ ଘରକୁ କାହାର ନଜର ଲାଗିବ ନାହିଁ। କିନ୍ତୁ ଯଦି ଆପଣ ବାଦାମୀ ରଙ୍ଗର ଝିଟିପିଟିକୁ କିଏ ବି କ୍ଷତ ପହଞ୍ଚାଏ, ତାକୁ ଭୁଲରେ ମଧ୍ୟ କ୍ଷତ ପହଞ୍ଚାଏ, ତେବେ ଏହାର ପରିଣାମ ବହୁତ ହିଁ ଖରାପ ହୋଇପାରେ। ଆପଣ ପୁରାପୁରି ବର୍ବାଦ ହୋଇଯିବେ। ତେବେ ଧ୍ୟାନ ରଖନ୍ତୁ, ଛୋଟରୁ ଛୋଟ ଭୁଲ ଆପଣଙ୍କୁ ବର୍ବାଦ କରିପାରିବ। ଯଦି ମନ୍ଦିରରେ ଝିଟିପିଟି ଦେଖାଦିଏ ତେବେ ଶୀଘ୍ର ଆପଣଙ୍କୁ କୁମକୁମ ଅକ୍ଷତ ଦ୍ୱାରା ଝିଟିପିଟି ଉପରେ ଛିଞ୍ଚିବା ଉଚିତ। ଏହା ମାତା ଲକ୍ଷ୍ମୀଙ୍କ ଆସିବାର ସଂକେତ ମାନାଯାଇଥାଏ। ବହୁତ ହିଁ ଶୁଭ ପରିଣାମ ମିଳିଥାଏ। ତୁଳସୀର ଗଛ କିମ୍ବା କୌଣସି ପବିତ୍ର ଗଛ କିମ୍ବା ଘରର ମନ୍ଦିରରେ ଏକ ଝିଟିପିଟି ରହିଥାଏ କିମ୍ବା ଯୋଡ଼ା ରହିଥାଏ ତେବେ ଏହା ଉତ୍ତମ ମଙ୍ଗଳକାରୀ ମାନାଯାଇଥାଏ। ଏବେ ଆପଣଙ୍କ ଦାରିଦ୍ର୍ୟ ଦୂର ହେବାକୁ ଯାଉଛି। ବୁଝିଯିବା ଆବଶ୍ୟକ କି ଘରେ ମାତା ଲକ୍ଷ୍ମୀ ବସି ରହିଛନ୍ତି, ବିଶ୍ରାମ କରୁଛନ୍ତି, ଘରକୁ ଆସିଯାଇଛନ୍ତି।